କମ୍ପ୍ଲେକ୍ସ ନମ୍ବର କ୍ଲାସ କୋର୍ସ ପାର୍ଟ 5 ରେ ଆଜି ଆମେ ପଢିବା ଆଲଜେବ୍ରା ଅଫ କମ୍ପ୍ଲେକ୍ସ ନମ୍ବର। ଅର୍ଥାତ୍ ଆମେ ଜାଣିଛେ ଯେ କମ୍ପ୍ଲେକ୍ସ ନମ୍ବର ସାଧାରଣ ରୂପ ଜେଡ୍ ୱାନ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଗଲି, ତା ସାଧାରଣ ରୂପ କଣ ହବ ନା ଏ ପ୍ଲସ୍ ଆଇ ବି ରହିବ। ଠିକ ସେଭଳି ଜେଡ୍ ଟୁ ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ଦେଇଗଲି, ତ ତାର ସାଧାରଣ ରୂପ ସି ପ୍ଲସ୍ ଆଇ ଟି ରହିବ। ତ ଯଦି ଜେଡ୍ ୱାନ୍ ଜେଡ୍ ଟୁ ଦୁଇଟି କମ୍ପ୍ଲେକ୍ସ ନମ୍ବର ହୁଅନ୍ତି, ତେବେ ଆମେ ତାକୁ କିଭଳି ମିଶେଇବା? ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ ଆମେ କହିଲା ମାନେ, ତ ଲେଖିଦେବା ଏ ପ୍ଲସ୍ ଆଇ ବି ପ୍ଲସ୍ ସି ପ୍ଲସ୍ ଆଇ ଡି ଲେଖିଦେଲେ। ତାପରେ ଆମେ କଣ କରିବା, ରିଅଲ ପାର୍ଟ କୁ ରିଅଲ ପାର୍ଟ ରେ ମିଶେଇଦେବା, ମାନେ ଏ ଆଉ ସି ମିଶେଇଦେବା, କଣ ହେଇଗଲା ଏ ପ୍ଲସ୍ ସି ହେଇଗଲା। ତାପରେ ପ୍ଲସ୍ ଆଇ ବି ପ୍ଲସ୍ ଆଇ ଡି ଲେଖିଦେବା, ପ୍ଲସ୍ ଆଇ ବି ପ୍ଲସ୍ ଆଇ ଡି, ଯାହା ହେଇଯିବ ଏ ପ୍ଲସ୍ ଆଇ ସି କୁ ବ୍ରାକେଟ ଦେଇଦେବା, ପ୍ଲସ୍ ଏଠୁ ଆଇ କମନ ହେଇଯିବା ବି ପ୍ଲସ୍ ଟି ହେଇଯିବ। ଅର୍ଥାତ୍ ଆକୁ ମଧ୍ୟ ପୁଣି ସେଇ ଏ ପ୍ଲସ୍ ଆଇ ବି ଆକା ଲେଖିଦେଲେ। ଅର୍ଥାତ୍ ଇଏ ଯଦି ଭାବି ନିଅନ୍ତୁ କ୍ୟାପିଟାଲ ଏ ଏବଂ ଇଏ ଭାବି ନିଅନ୍ତୁ କ୍ୟାପିଟାଲ ବି, ତ ପୁଣି କଣ ହେଇଗଲା ଇଏ ଏ ପ୍ଲସ୍ ଆଇ ବି ଆକାର ହେଇଗଲା। ତ ଯେତେବେଳେ ଆମେ କମ୍ପ୍ଲେକ୍ସ ନମ୍ବର ଲେଖିବାକୁ ଚେଷ୍ଟା କରୁଛୁ, ସଦାବେଳେ ଏ ପ୍ଲସ୍ ଆଇ ବି ବା ଏକ୍ସ ପ୍ଲସ୍ ଆଇ ୱାଇ ବା ସି ପ୍ଲସ୍ ଆଇ ଡି ପି ପ୍ଲସ୍ ଆଇ କ୍ୟୁ ଆକା ଲେଖିବାକୁ ଚେଷ୍ଟା କରିବୁ। ଆମେ ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ ମିଶେଇଦେଲେ, ମିଶେଇକି ପାଇଲେ ଏ ପ୍ଲସ୍ ଆଇ ବି, ତା ମାନେ ଦୁଇଟା କମ୍ପ୍ଲେକ୍ସ ନମ୍ବର ମିଶିଲେ ମଧ୍ୟ ଗୋଟେ କମ୍ପ୍ଲେକ୍ସ ନମ୍ବର ହଉଛି ବୋଲି ଆମେ ଜାଣିଗଲେ। ତ ସେଇଭଳି ଭାବରେ ଯଦି ଆମେ ଜେଡ୍ ୱାନ୍ ମାଇନସ୍ ଜେଡ୍ ଟୁ ଫେଡ଼ିବାକୁ ଚେଷ୍ଟା କରିବା, ଏଇଠି ମୁଁ ଲେଖି ଦଉଛି ଜେଡ୍ ୱାନ୍ ମାଇନସ୍ ଜେଡ୍ ଟୁ ଆମେ ଫେଡ଼ିବାକୁ ଚେଷ୍ଟା କରୁଛେ, ତ ଏ ପ୍ଲସ୍ ଆଇ ବି ମାଇନସ୍ ଦେଲେ ସି ପ୍ଲସ୍ ଆଇ ଡି କଣ ହେଲା ନା ମାଇନସ୍ ସି ମାଇନସ୍ ଆଇ ଡି ହେଇଗଲା। ତ ଇଏ ହେଇଗଲା କଣ ନା ଏ ମାଇନସ୍ ସି ପ୍ଲସ୍ ଆଇ ବି ମାଇନସ୍ ଆଇ ଡି, ତ ଏ ମାଇନସ୍ ସି କୁ ବ୍ରାକେଟ୍ ଦେଇଦେଲି, ପ୍ଲସ୍ ରଖିଲି, ଆଇ ରଖିଲି, ବି ମାଇନସ୍ ଡି ରଖିଦେଲି, ଆଇ କମନ ବି ରଖିଲା। ଯଦି ମୁଁ ଆକୁ ଏ ନେବି, ଯଦି ଆକୁ ବି ନେବି, ତେବେ ବି ବି ଆସିଯାଉଛି ଏ ପ୍ଲସ୍ ଆଇ ବି ଆକାର। ତ ଜେଡ୍ ୱାନ୍ ମାଇନସ୍ ଜେଡ୍ ଟୁ ମଧ୍ୟ ଫେଡ଼ିଲେ ଗୋଟିଏ କମ୍ପ୍ଲେକ୍ସ ନମ୍ବର ହବ। ତ ଗୋଟେ ଏକ୍ସାମ୍ପଲ ନେଇଯିବା, ଯଦି ଆମେ ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ ଆଉ ଜେଡ୍ ୱାନ୍ ମାଇନସ୍ ଜେଡ୍ ଟୁ ଇଭାଲୁଏଟ୍ କରିବା, ଅତି ସହଜ। ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ କେମିତି କାଢୁଛେ ଦେଖ, ଜେଡ୍ ୱାନ୍ ଭାବିଲେ ଆମେ ଜେଡ୍ ୱାନ୍ ଇକ୍ୱାଲ୍ ଟୁ ଟୁ ପ୍ଲସ୍ ଥ୍ରୀ ଆଇ, ଜେଡ୍ ଟୁ ଇକ୍ୱାଲ୍ ଟୁ ଫୋର୍ ମାଇନସ୍ ଫାଇଭ ଆଇ, ଏଭଳିଆ ଏକା ଅଛି, ପ୍ଲସ୍ ଥାଇପାରେ ମାଇନସ୍ ଥାଇପାରେ। ତ ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ କଣ ହବ, ଅତି ସହଜରେ ଆମେ ମିଶେଇ ପାରିବେ, ଟୁ ପ୍ଲସ୍ ଫୋର୍ ହେଲା କେତେ ସିକ୍ସ, ପ୍ଲସ୍ ଏଟା ମିଶିଲେ ଥ୍ରୀ ମାଇନସ୍ ଫାଇଭ ହେଲା ମାଇନସ୍ ଟୁ, ମାଇନସ୍ ଟୁ ଆଇ। ଠିକ ସେଭଳି ଜେଡ୍ ୱାନ୍ ମାଇନସ୍ ଜେଡ୍ ଟୁ ଫେଡ଼ିବାକୁ ହେଲେ କଣ କରିଦେବା, ସେମିତି ରିଅଲ ପଏଣ୍ଟ ଫେଡ଼ିଦେବା, ଟୁ ଉପରେ ଗଲେ ମାଇନସ୍ ଟୁ, ଥ୍ରୀ ମାଇନସ୍ ମାଇନସ୍ ଫାଇଭ ହେଲା ଥ୍ରୀ, ମାଇନସ୍ ମାଇନସ୍ ଫାଇଭ ହେଲା ଥ୍ରୀ, ପ୍ଲସ୍ ଫାଇଭ ହେଲା ଏଇଟ, ପ୍ଲସ୍ ଏଇଟ ଆଇ। ବା ତାକୁ ବିସ୍ତୃତ ଆକାରରେ ଲେଖିଲେ ଏମିତି ଲେଖିପାରିବା, ଜେଡ୍ ୱାନ୍ ପ୍ଲସ୍ ଜେଡ୍ ଟୁ କଣ ଲେଖିବା ନା ଟୁ ପ୍ଲସ୍ ଥ୍ରୀ ଆଇ ପ୍ଲସ୍ ଫୋର୍ ମାଇନସ୍ ଫାଇଭ ଆଇ, ଯୋଉଠି ଟୁ ପ୍ଲସ୍ ଫୋର୍ ମିଶିଲେ ହେଇଗଲା ସିକ୍ସ, ଥ୍ରୀ ଆଇ ମାଇନସ୍ ଫାଇଭ ଆଇ ମିଶିଗଲେ ହେଲା ମାଇନସ୍ ଟୁ ଆଇ। ଠିକ ସେଭଳି ଏଠି ଲେଖିପାରିବା ଟୁ ପ୍ଲସ୍ ଥ୍ରୀ ଆଇ ମାଇନସ୍ ମାଇନସ୍ ଫୋର୍ ମାଇନସ୍ ମାଇନସ୍ ହେଲା ପ୍ଲସ୍ ଫାଇଭ ଆଇ, ତ ମିଶିଗଲେ ଟୁ ମାଇନସ୍ ଫୋର୍ ହେଲା ମାଇନସ୍ ଟୁ, ଥ୍ରୀ ଆଇ ପ୍ଲସ୍ ଫାଇଭ ହେଇଗଲା ପ୍ଲସ୍ ଏଇଟ ଆଇ। ତ ଇଏ ଥିଲା ଆଡିସନ୍ ଆଣ୍ଡ ସବଟ୍ରାକ୍ସନ୍ ଅଫ୍ ଅ କମ୍ପ୍ଲେକ୍ସ ନମ୍ବର।